ओडिशा राइजे जेते कुना कुनी मो खाती के सुना। जे ओडिशा सरकार निर्देश क्रमे आम विद्यालय जो निपुण सप्ताह पालन करा जाउतना यहा सेप्टेम्बर मास 15 तारिख आरंभ होई आज 19 तारिख शेष होची। ए शेष दिन रे पितामातांकर गेट टुगेदर पिला उपस्थिति आवश्यकता थिला এবং ସେମାନେ ସମସ୍ତେ ବହୁ ଉତ୍ସାହ ସହିତ ଯୋଗଦାନ କରିଛନ୍ତି। ଆମ ପିଲାମାନଙ୍କୁ ଗୀତ ଶୁଣେଇଛନ୍ତି, ଗପ ଶୁଣେଇଛନ୍ତି। ଆଜି ବହୁତ ଖୁସି ଲାଗୁଛି ମତେ ଯେ ଆମ ପିଲାମାନଙ୍କର ଯୋଉ ପାଠ ଗ୍ରହଣର ସ୍ତର ବହୁ ଉଚ୍ଚ ସୋପାନକୁ ଉଠି ପାରିଛି ଏବଂ ଆମର ମା ମାନେ ଆଉ ବାପା ମାନେ ମଧ୍ୟ ଏଠି ଆମକୁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଏଫଏଲ୍ କାର୍ଯ୍ୟକ୍ରମ ପାଇଁ ଦୀର୍ଘ ଦିନ ହେଲା ନିୟୋଜିତ ଅଛନ୍ତି ସେମାନେ ମଧ୍ୟ ପିଲାମାନଙ୍କୁ ଠିକଠାକ ପାଠ ପଢ଼ାଉଥିବାର ମୋର ଅନୁଭବ ହେଉଛି। ପଢ଼ନ୍ତି ଦୁହେଁ ପାଠ ପାଠେ ପାଠୁଆ ଗୋପାଳ ସିନା ରବିଟି ବଡ଼ ମଠ। ପଢ଼ା ବେଳରେ ପଢ଼େ ଗୋପାଳ ଖେଳ ବେଳରେ ଖେଳ। ପଢ଼ାରେ ରବି ନ ଦେଇ ମନ ଖେଳଇ ସବୁବେଳ। ଗୋପାଳ ସକାଳେ ଦିନେ ଗୋପାଳ ରବି ବହିସିଲଟ ଧରି। ଆଗେ ଗୋପାଳ ପଛରେ ରବି ଚାଲଇଲି ଧୀରି। ରବି କହି ଗୋପାଳ ଭାଇ ଆଜି ପାଗଟା ଭଲ। ପଢ଼ାରେ ଜମା ନ ଲାଗେ ମନ ଖେଳିବା ଚାଲ ଖେଳ। ଗୋପାଳ ଆଡ଼େ ନ ଦେଇ କାନ ରବି ଚାଲିଲା ଥରେ। ମାଇଲା ଡିଆଁ ବୁଲିଲା ଯାଇ ପାହାଡ଼ ତଳ ବିଲେ। ଦେଖିଲା ଏକ ଚଢ଼େଇ ଆସେ ଥଣ୍ଟରେ ଧରି କାଠି। ଡାକି ତାହାକୁ କହିଲା ରବି ଆ ଖେଳିବା ଏଠି। ଚଢ଼େଇ କହେ ନାହିଁ ରେ ଭାଇ ନାହିଁ ଯେ ମୋର ବେଳ। ବାନ୍ଧିବି ବସା ନହିଲେ ଛୁଆ କହିବେ କଲ ବଲ। ତଣୁ ଦେଖିଲା ମଧୁମାଛିଏ ଆସନ୍ତେ ଉଡ଼ି ଉଡ଼ି। ଡାକି ତାହାକୁ କହିଲା ରବି ଖେଳିବା ଏକ ଧାଡ଼ି। ମଧୁମାଛିଏ କହିଲେ ଆମେ ଖେଳିବୁ ନାହିଁ। ଉତୁର ହେଲେ ଫୁଲରୁ ମହୁ ଆଉ ବାହିବୁ କାହିଁ। ବାହୁରି ତହୁଁ ଆସିଲା ରବି ବସିଲା ଗଛ ମୂଳେ। ହେଜିଲା ମନେ ଯେ ଯାହା କାମ କରନ୍ତି ସବୁବେଳେ। ମଶାରୀ ମୋର କାମ କି ପାଇଁ କରିବି ମୁହିଁ ମଠ। ଯାଉଛି ଏବେ ମନ ଲଗାଇ ପଢ଼ିବି ମୁହିଁ ପାଠ। ନଈ କୂଳରେ ଜାମ୍ବ ଗଛଟିଏ ଥିଲା। ସେଠି ଗୋଟେ ମାଙ୍କଡ ଥିଲା। ସବୁବେଳେ ମାଙ୍କଡ ସେ ମିଠା ମିଠା କୋଳି ଖାଏ। ଦିନେ ଦେଖିଲା ବେଳକୁ କୁମ୍ଭୀର ଗୋଟେ ପାଣି ଭିତରେ ଥିଲା। ଡେଲି ଆସେ କୁମ୍ଭୀର ସେ ଜାମ୍ବ କୋଳି ଖାଇବାକୁ। ଦେଖିଲା ମିଠା କୋଳିକି ଖାଇବା ସେ ଜାଣିଲା ତମେ ମୋ ସାଙ୍ଗ ହବ ନା। ସେ କହିଲା ହଁ ମୁଁ ତମ ସାଙ୍ଗ ହେମି। କହିଲା ସେ ଦିନେ ହେଇର କହିଲା ମୋ ସଙ୍ଗାତ ପାଇଁ ଦିଟା କୋଳି ଦିଅନି ମୁଁ ନେଇକି ଯିମି ଖାଇଏ ମୋ ସଙ୍ଗାତ। କହିଲା ହଉ ମୁଁ ତମ ସଙ୍ଗାତ ପାଇଁ ଦଉଛି। ତାଙ୍କ ସ୍ତ୍ରୀଙ୍କ ପାଇଁ ନେଇକି ଗଲେ କୋଳି ନେଇକି ଯାଇକି ତା ସଙ୍ଗାତଙ୍କ ସ୍ତ୍ରୀ କି ଦେଲେ। ତା ସ୍ତ୍ରୀ ଖାଇକି କହିଲେ ବଢିଆ ଲାଗୁଛି ତ ମିଠା କୋଳି। ଇଏ କୋଳି କୋଉଠୁ ଆଣିଲ? କହିଲା ଗୋଟେ ଜାମ୍ବ କୋଳି ଗଛ ନଈ ପାଖରେ ଜାମ୍ବ କୋଳି ଗଛ ଅଛି। ମୋ ସାଙ୍ଗ ଜଣେ ଅଛି ସେଠି ମାଙ୍କଡ ସେଠି ମତେ କୋଳି ଦେଲା ମୁଁ ସେଠି ସେ ଖାଇନି। କହିଲା ସେ କୋଳି ଯଦି ଏତେ ମିଠା ତାର ଯୋଉ କଲିଜାଟା ବହୁତ ମିଠା ହେଇଥିବ ତ। କହିଲା ହଁ। କହିଲା ତମେ ତାକୁ ଆଣିଅତି ମୁଁ ତା କଲିଜାଟା ମିଠା ମିଠା କଲିଜାଟା ଖାଇମି। କହିଲା ହଉ ହଉ ଦେଖିକି ଆଣିମି ଆଉ। ଗଲା ପୁଣି ଗଲେ ଯାଇ ମାଙ୍କଡ ଯାଇକି କୁମ୍ଭୀର ଯାଇକି ପୁଣି ଯାଇକି ତା ସଙ୍ଗାତକୁ ଯାଇ କହିଲା ମୋ ସ୍ତ୍ରୀ କହିଛି ତମେ ଯିବ ନା ଆମ ଘରକୁ। କହିଲା ହଁ ମୁଁ ଯିମି। ମିଠା କୋଳି ମୋ ସଙ୍ଗାତ ପାଇଁ ନେଇକି ଯିବ। କହିଲା ହଉ ଠିକ ଅଛି ତମ ସ୍ତ୍ରୀଙ୍କ ପାଇଁ ନେଇକି ଯିମି। ନେଇକି 2 ଜଣ ଯାକ ଗଲେ। ଯେମିତି ମଝି ନଈ ଧରିଛନ୍ତି ସେମିତି କୁମ୍ଭୀର କହିଲା ହଉ ମୋ ସ୍ତ୍ରୀ କହିଛନ୍ତି ତମ ମିଠା ମିଠା କଲିଜାକୁ ଖାଇଏ।
कहला हेई तमे तो भूल करदेल मत कहलनि सेठू कही तो मुझे कलिचाटा नहीं आसता ना मुझे गछ कड़े रखिदे जाइए मुझे आनीमी कहला हई मोर तो मन ना तो मुझे कहया कथा हो चल चल से गले सेठू गले जाकि पुणी फेरिकी जिमिति गले देखिला माकड़ किछि बाट अच्छी गछरू डिया मारदेला ना नईरू डिया मारदेला गछकू सेठू माकड़ हा हा हसिला कहला तू एते गोटे मूर्ख ना उठे मत कलिजा आदि काढ़ी रखिबो रखिला लुक कौन कई लुक कौन मनीष कौन बंचिए ना सेठू से माकड़ सेठू से तार हसिला आदि गछ पूरा आ ये तार सेठू तार फेरिकी पळेला कुंभीर पिला माने कहलो गछ पूरे किए थिले आ पानी भीतर किए थिले जांबकोली किए खाउथुला माकड़ तेरे खाउथुला सेठू से कुंभीर आसी कौन कहला कहला तो हां जांबकोली केमिति थिला मां से चतुरा किए थिला तम मानू आज गोटे गीत कहिबे से गीतर ना बणी गुड़िक विषय आस बणी गुड़िक आम पिंडारे बस खाइबाकू देवी तुमको लवणीर रस पीबाकू देवी तुमको रूपा गिलासे जल पीबाकू देवी तुमको रूपा गिलासे जल खाइबाकू देवी तुमको सुना थाली रे भात आसरे आस बणी गुड़िक आम पिंडारे बस चढ़ई आरे तमा जाईची गाई चरई गभीर बिलरो आनी बबेल कोड़े बसेई करी बगेल आरे बाई चढ़ई तमा जाईची गाई चरई जेते कुना कुनी मोबाइल रे केबे रील्स देखबुल पथर